শ্রী শ্রী কার্তিকাটি জয় সিঙ্গার বলি বড় ସାହି କାର୍ତ୍ତିକ ପୂଜା 2021 ରେ ହେଉଥିବା ନାମ ଭଜନ କଳସ ଯାତ୍ରା ଓ ପୌରାଣିକ ନାଟକ ଓ ଭସାଣି କିପରି ଭାବରେ କରାଯାଏ ସେହି ଭିଡ଼ିଓଟି ଦେଖନ୍ତୁ ଓ ବହୁ ମାତ୍ରାରେ ସେୟାର ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। तीन पड़ी नहीं हेले भी या हो क्या छोरी भाई ये
ଏମିତି କାମ କଲ ବୋଲି ଚୁନ କାଳି ବଳା ହେଲା ଏ ଗଦ ପିଠିରେ ବସିକି ରାଜ ଦାଣ୍ଡରେ ବୁଲିବା ହେ ମୋର ମନ ହେଇଗଲା ଟିକେ ମୁଁ ମନ୍ତ୍ରୀ ହବା No, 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 no.